ମ୍ୟାଡ଼ାମ୍, ଆପୋଷ ଆଲୋଚନାରେ ଜଣେ ସ୍ୱାମୀ ଯଦି ଭୁଲ ମାଗି ଦେଉଛି ତ ଆପଣଙ୍କର ଅନୁଭବ ହେଇଯିବ, ନାଇଁ ମୁଁ ଆକୁ କ୍ଷମା କରିଦେବି, ମୁଁ ଆଉ ଥରେ ଆକୁ ସହିତ ଜୀବନ ଅତିବାହିତ କରିକି ହସ ଖୁସିରେ ସେଇ ଜିନିଷଟା ଯୋଉଟା ମୁଁ କହିଲି, ଯୋଉ ଭଲ ପାଇବାଟା ଦେଇକି ସିଏ ମୋତେ ଘରକୁ ନେଇଥିଲେ, ମୋତେ ତାଙ୍କୁ ବାହା ହେଇକି ମୁଁ ଆସିଥିଲି ତାଙ୍କ ଘରକୁ, ଯୋଉ ଭଲ ପାଇବା ନେଇକି ଯୋଉ ମାନେ ଟ୍ରଷ୍ଟ ସେ ଦେଇଥିଲେ ମୋତେ, ସେତିକି ସେ ଯଦି ଦେଇପାରିଲେ, ସେତିକି ଯଦି ସେ କରିପାରିଲେ, ମୁଁ ବି ଏତେ ବଡ ଅମଣିଷ ନୁହଁ କି ମୁଁ ଯିବିନି। ହେଇଗଲାଣି ପାଞ୍ଚ ମାସ, ଲାଷ୍ଟ କଥା ଆମର ଥାନାରେ, ତାଙ୍କ ସାଙ୍ଗରେ ମୋର କିଛି କଥା ହେଇନଥିଲା, ଆମର କାଉନସିଲର ସାଙ୍ଗରେ। ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଯଦି ଏତେ ଘଟଣା ପରେ ଆପୋଷ ଆଲୋଚନା ଥରେ ହେଇଛି, ସେଠି ସେ ପକ୍ଷ ତାଙ୍କୁ ରଖିବେ, ଆପଣ ଆପଣଙ୍କ ପକ୍ଷ ରଖିଲେ, ତାପରେ ଯଦି ହ୍ୟୁମାନ ସାଗର କି ତାଙ୍କ ପରିବାର କି ତାଙ୍କ ସମ୍ପର୍କୀୟ ଆପଣଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହାନ୍ତି, ଆପଣ କେମିତି ସେ ଆଶା ସମ୍ଭାବନା ବଢିବ? ସେଇଟା ଆମର ଦେଖନ୍ତୁ, ତାପରେ ବିକଳ୍ପ ମୁଁ କହିବି, ତା ପରର ବିକଳ୍ପ ଆମେ 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା, 30 ତାରିଖ ଦିନ ତାଙ୍କର କ'ଣ ହେଉଛି କ'ଣ ନାହିଁ ଆମେ ସେଟାକୁ ଦେଖିବା। ସେ 5 ମିନିଟ୍ରେ କହିଦେଲେ ମୁଁ କମ୍ପ୍ରମାଇଜ୍ କରିଦେବି, ଦ୍ୟାଟ୍ ଇଜ୍ ନଟ୍ ଦ ଫ୍ୟାକ୍ଟ। ଦ୍ୟାଟ୍ ଇଜ୍ ନଟ୍ ଦ ଫ୍ୟାକ୍ଟ। ମୁଁ କହିଲି ମୋତେ ସେଇ ପରିମାଣରେ ଯଦି ମୋତେ ସେତିକି ସ୍ତ୍ରୀର ମାନ୍ୟତା ମିଳିବ, ସେଇ ମର୍ଯ୍ୟାଦା ମିଳିବ, ରେସ୍ପେକ୍ଟ ମିଳିବ, ସବୁ ମିଳିବ, ତେଣୁ ତାପରେ ମୁଁ ଜାଣିବି ଯେ ନାଇଁ ଲୋକଟା ଠିକ। 30 ତାରିଖ ଭିତରେ ଆପଣଙ୍କ ପରିବାରରୁ ପ୍ରୟାସ ଆରମ୍ଭ କରାଯିବ କି ତାଙ୍କ ଘର ସହିତ ଯୋଗାଯୋଗ କରିବା ପାଇଁ? ଆମେ କ'ଣ ପାଇଁ ପ୍ରୟାସ କରିବୁ ଯେହେତୁ ଭୁଲ କରୁଛନ୍ତି ସେମାନେ, ଯେହେତୁ ପୀଡ଼ିତା ମୁଁ, ଆମେ ପ୍ରୟାସ କରିବାଟାର କାଢି ବି ଦେଇଛନ୍ତି ସେମାନେ, ସେମାନେ ବି କାଢି ଦେଇଛନ୍ତି ନା ଆମକୁ। କାଢି ବାହାରିକି ଯଦି ଆସିଥାନ୍ତେ, ଇଏ ଯାଇଥାନ୍ତେ, ଯଦି ହଁ ମୁଁ ନିଜେ ଗୋଡ଼ କାଢିକି ବାହାରିକି ପଳେଇ ଆସିଥାନ୍ତି, ହଁ ମୁଁ କହିଥାନ୍ତି ନାଇଁ ମୁଁ ଭୁଲ କଲି, ମୁଁ ପଳେଇ ଘର। ଆପଣଙ୍କ ଅଧିକାର ଅଛି, ଆପଣ କାଢିଲେ ବୋଲି ଆପଣ ପଳେଇ ଆସିବେ ନା? ଜୀବନରେ ମାରିବା ଯିଏ ମାନେ ଜୀବନରୁ ମାରିଦେବା ପାଇଁ ଯୋଉଟା କହୁଛନ୍ତି, କେବେ ଉଦ୍ୟମ କରିଥିଲେ ଆପଣ ଜୀବନରେ ମାରିଦେବା ପାଇଁ? ଏଇଟା କେତେ ମାସ ହେଲା? ସେପ୍ଟେମ୍ବର 27, 2022। ଆପଣ ଯୋଉ ଘରୁ ବାହାରିଲେ କେବେ? ଘରୁ ବାହାରିଲି ସେପ୍ଟେମ୍ବର 22 ପରେ ଆମେ ପଳେଇ ଆସିଥିଲୁ, ତାପରେ ଆମ ଭିତରେ ଆମେ ବୁଝାମଣା ହଉଥିଲା। ମୁଁ ତାଙ୍କୁ ଇଭିନ୍ ଏମିତି ବି କହିଛି, ମୁଁ ଯେମିତି କହିଲି, ମୁଁ ବାବା ବାବା ବୋଲି ଡାକେ ତାଙ୍କୁ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ବାବା ମୋ ସାଙ୍ଗେ ଟିକେ ଭଲରେ ପଦେ କଥା ହୁଅ, ଖାଲି କଥା ଟିକେ ହୁଅ ଭଲରେ ପଦେ। ସିଏ କହିଛନ୍ତି ମୋତେ ଏମିତି ଯେ ମୋର ଇଚ୍ଛା ହେଲେ ମୁଁ କଥା। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କ ସହିତ କଥା ହେଲା ନାହିଁ, ଝିଅ ଯେହେତୁ ମୁମ୍ବାଇରେ ରହୁଛି, ଝିଅ ଯାହା ପାଖରେ ରହୁଛି ସେଠି ଝିଅ ସହିତ ଯୋଗାଯୋଗ କରୁଛନ୍ତି କି? ସେ କଥା ଦେଇଛନ୍ତି କି? ଝିଅ ମୋ ପାଖରେ ରହୁଛି ଆଜ୍ଞା, ମୁମ୍ବାଇରେ ରହୁଛି, ଝିଅ ସାଙ୍ଗରେ ବି କୌଣସି ଝିଅ ପାଇଁ ବି କୌଣସି ତାଙ୍କର ଫିଲିଙ୍ଗସ୍